ଜଙ୍ଗଲରେ କାଳୁ କାଉ ଗୋରି କାଉ ଦୁଇ ଜଣ ରହୁଥିଲେ। କାଳୁ କାଉ ତା ସ୍ତ୍ରୀ ଗୋରିକି ବହୁତ ଭଲ ପାଉଥିଲା। ହେଲେ ଗୋରି ତାର ତ ସବୁବେଳେ ଫ୍ୟାସନ ଉପରେ ନଜର ଥାଏ। ଦିନେ ଗୋରି କହିଲା, କାଳୁ, ମୋ ଧନଟା, ମୋ ସୁନ୍ଦର ସ୍ୱାମୀଟା, ମତେ ଟିକେ ସେପଟ ସହର ପାଖ ଜଙ୍ଗଲକୁ ନେଇଯାଆନ୍ତନି। କଥା କଣ ଗୋରି, ତୁ ଆଜି କଣ ମତେ ଏତେ ମିଠା କଥା କହୁଛୁ? ହେଲେ ତୁ ସହର ପଟ ଜଙ୍ଗଲକୁ ଯିବୁ? ତୁ କଣ ପାଗଳ ହେଇଯାଇଛୁ କି? ମୁଁ ତତେ ସେ ସହର ପାଖ ଜଙ୍ଗଲକୁ ନେଇପାରିବିନି। ହେଇଟି ବା କାଳୁ, କଣ କହିଲ? ତମେ ମତେ ନେଇକି ଯିବନି? କାଳୁ, ଦେଖ ତ ମୋ ଥଣ୍ଟ କେତେ କଳା ପଡିଯାଇଛି। ମୁଁ ସେଥିପାଇଁ ଭାବିଛି ସେ ସହର ପଟ ଜଙ୍ଗଲକୁ ଗଲେ ଗୋଟେ ଲିପଷ୍ଟିକ ଆଣି ମୋ ଥଣ୍ଟରେ ଲଗେଇବି। ପୁଣି ତମେ ମତେ କହୁଛ ନେଇକି ଯିବନି ବୋଲି? ମୁଁ ଯିବି, ଅଲବତ ଯିବି। ତମେ ହିଁ ମତେ ସେ ସହର ପଟ ଜଙ୍ଗଲକୁ ନେଇକି ଯିବ। ଗୋରି, ତୁ ବୁଝିପାରୁନୁ, ସେ ସହର ପଟ ଜଙ୍ଗଲକୁ ଯିବା ଯାହା ନିଜ ମରଣକୁ ନିମନ୍ତ୍ରଣ କରିବା ସେଇଆ। ତୁ ଜାଣିନି ଲୋ ଗୋରି, ସେ ସହର ପଟ ଜଙ୍ଗଲରେ ଗୋଟେ ଦୁଷ୍ଟ ଚିଲଟେ ଅଛି। ସେ ସହର ପଟ ଜଙ୍ଗଲ ଦେଇକି ଯିଏ ଯାଏ ସେ ଚିଲ ତାକୁ ଖାଇଦିଏ। ଆମେ କଣ ପାଇଁ ସେଟା ଯିବା କହିଲୁ? ହେଇଟି କାଳୁ, ତମେ ମତେ ନେଇକି ଯିବନି ବୋଲି ମନା କରୁଛ? ଦେଖ କହୁଛି, ତମେ ଯଦି ମତେ ସେ ସହର ପଟ ଜଙ୍ଗଲକୁ ନେଇକି ନ ଯିବ ତାହେଲେ ମୁଁ ମୋ ମା ପାଖକୁ ଚାଲିଯିବି। ଗୋରିର ଏମିତି କାନ୍ଦ ଦେଖି କାଳୁ ତ ଜାଣିଥିଲା ତା ସ୍ତ୍ରୀ ଗୋରି ବହୁତ ଜିଦଖୋର। ସେ ଯାହା କହେ ଯଦି ସେ ନ କରେ ତାହେଲେ ସେ କାହାକୁ ବି ଶାନ୍ତିରେ ରହିବାକୁ ଦିଏ ନାହିଁ। ତେଣୁ ସେ ରାଜି ହୋଇଗଲା ସେ ସହର ପଟ ଜଙ୍ଗଲକୁ ଗୋରିକି ନେଇକି ଯିବା ପାଇଁ। ସେ ଦୁଇ ଜଣ ସହର ପଟ ଜଙ୍ଗଲକୁ ଯିବା ବାଟରେ ରାନୁ ଚଢେଇ ସହ ଦେଖାହେଲା। ରାନୁ ଚଢେଇ ତାଙ୍କୁ କହିଲା, କାଳୁ ଭାଇ, ଗୋରି ଦିଦି, ତୁମେ ଦି ଜଣ ଏତେ ସକାଳୁ ସକାଳୁ କୁଆଡେ ଯାଉଛ କି? ହୁଁ, ଦେଖ ଆକୁ, ଇଏ ବେଶୀ ହଉଛି। ମୋ ଥଣ୍ଟ କଳା ପଡିଲାଣି ତ ମୁଁ ସେଥିପାଇଁ କାଳୁକୁ ସେ ସହର ପଟ ଜଙ୍ଗଲକୁ ନେଇକି ଯାଉଛି। ଗୋଟେ ଭଲ ଲିପଷ୍ଟିକ ଆଣି ମୋ ଥଣ୍ଟରେ ଲଗେଇବି। ଗୋରି ଦିଦି, ତମ ମୁଣ୍ଡ କଣ କାମ କରୁନି? ସେ ସହର ପଟ ଜଙ୍ଗଲ ଦେଇ ଯିଏ ଯାଏ ସେ ଦୁଷ୍ଟ ଚିଲ ତାଙ୍କୁ ଖାଇଦିଏ। ତମେ କଣ ଏକଥା ଜାଣିନା? ତତେ କିଏ କହୁଛି ବେଶୀ ବଡ ବଡ ହବାକୁ? ବ ତୁ ଯା ଏଠୁ ପଳା। କାଇଁ ସେ ଚିଲ ଖାଇବ? ଆମର ହଉଛି ମୋଟା ପର, ଆମେ ହଉଛୁ ରଙ୍ଗରେ ଦେଖିବାକୁ କଳା, ଆମକୁ ସେ ଖାଇବନି। ଯଦି ଖାଇବ ତାହେଲେ ତତେ ଖାଇବ, ତୋ ବଂଶକୁ ଖାଇବ। ଏ ଚାଲ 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 କାଳୁ, ଆମେ ଏଠୁ ପଳେଇବା। ଏମିତି କହି କାଳୁ ଓ ଗୋରି ସେଠାରୁ ଚାଲିଗଲେ। କାଳୁ ଓ ଗୋରି ଯିବା ବାଟରେ ସେମାନେ ଗୋଟେ ମିଠା ଅଙ୍ଗୁର କୋଳି ଗଛ ଦେଖିଲେ। ସେଠି ଯାଇ ଗୋରି କହିଲା, କାଳୁ, ଆସୁନ ଆମେ ସେ ଅଙ୍ଗୁର କୋଳି ଗଛରେ ବସିକି ଅଙ୍ଗୁର କୋଳି ଖାଇବା, ମତେ ବହୁତ ଜୋରେ ଭୋକ ଲାଗିଲାଣି। ହେଲେ ଗୋରି, ତତେ ସିନା ଭୋକ ଲାଗୁଛି, ମତେ ଜମା ବି ଭୋକ ନାହିଁ। ମତେ ତ ଖାଲି ସେ ଦୁଷ୍ଟ ଚିଲ ଉପରେ ଭୟ, କାଳେ ସେ ଆସିବ ହରି। ଏମିତି କହିବା ମାତ୍ରେ ଠିକ ସେଇ ସମୟରେ ଦୁଷ୍ଟ ଚିଲଟି ସେଠାକୁ ଆସିଲା। ଆରେ ବା, ତମେ ଦୁଇ ଜଣଙ୍କୁ କଣ ଭୟ ନାହିଁ? ଏ ଜଙ୍ଗଲକୁ ଆସିବା ମନା ବୋଲି ତମେ ଦୁଇ ଜଣ ଆସିଗଲ ନୁହଁ? ମୋର ତ ଭୋଜନ ଖୋଜିବାକୁ କୁଆଡେ ଯିବାକୁ ପଡିବ ନାହିଁ। ଗୋଟେ ମୁଁ ଖାଇବି ଆଉ ଗୋଟେ ମୋ ସ୍ତ୍ରୀ ଚିଲି ଖାଇବ। ଏମିତି କହି ଚିଲଟି ଯେବେ ଗୋରିକୁ ଖାଇବାକୁ ଯାଏ, ଠିକ ସେଇ ସମୟରେ କାଳୁ କାଉ ଗୋଟେ କାଠରେ ସେ ଚିଲଟାକୁ ମାରି ଗୋରିକି ନେଇ ସେଠାରୁ ଚାଲିଗଲା। ଗୋରି ଓ କାଳୁ କାଉ ତାଙ୍କ ଘରକୁ ଗଲେ। ହେଇଟି କାଳୁ, ତମେ ମତେ କଣ ପାଇଁ ସେଠାରୁ ଆଣିଲ କହିଲ? ମୁଁ ମୋର ଥଣ୍ଟ ମୋର କଳା ପଡିଗଲାଣି, ମୁଁ ଲିପଷ୍ଟିକ କିଣିଥାନ୍ତି, ତମେ ମତେ ଆଣିଲ ହରି। ତୋର ଏବେ ବି ସେ ଲିପଷ୍ଟିକ ନିଶା ଛାଡିନି ନା? ଯଦି ମୁଁ ଠିକ ସମୟରେ ସେ ଚିଲକୁ ବାଡେଇ ନଥାନ୍ତି ତାହେଲେ ସେ ଏତେବେଳକୁ ତତେ ଖାଇସାରନ୍ତାଣି। ସେ ଦୁଷ୍ଟ ଚିଲ ମତେ କାହିଁ ଖାଇଥାନ୍ତା ବ? ତମେ ଶୁଖିଲାଟାରେ ତାକୁ ବାଡେଇ ଦେଲ ନା। ବୁଝିଲୁ ଗୋରି, ତତେ ବୁଝେଇବା ଭାରି ମୁସ୍କିଲ। ଏପଟେ ଚିଲଟି ତା ଘରକୁ ଯାଇ ତା ସ୍ତ୍ରୀ କି ସବୁ କଥା କହିଲା। ହଉ ହଉ, ତମେ ବ୍ୟସ୍ତ ହୁଅ ନାହିଁ। ଆଜି ସିନା ସେମାନେ ଧୋକା ଦେଇକି ତମକୁ ଚାଲିଗଲେ, ତାକୁ ଆମେ ନିଶ୍ଚୟ ଖୋଜି ବାହାର କରିବା। ସିଏ ଏଇ ପାଖ ଜଙ୍ଗଲରେ ହେଇଥିବେ। କାଲି ଆମେ ଦୁଇ ଜଣ ମିଶିକି ସେ ଜଙ୍ଗଲକୁ ଯିବା। କହି ସେମାନେ ଶୋଇପଡିଲେ। ସକାଳ ହେଲା। ସକାଳୁ ସକାଳୁ ଚିଲ ଓ ଚିଲି ଦୁଇ ଜଣ ସେପଟ ଜଙ୍ଗଲକୁ ଗଲେ। ଆରେ ଆରେ, ତୁମେ କୁଆଡେ ଯାଉଛ? ତୁମେ ଯାଅନି। ତୁମେ ଯଦି ଯିବ ସେ କାଳୁ ଗୋରୁ ତୁମକୁ ଚିହ୍ନି ଯିବେ। ତୁମେ ଏଠି ରୁହ, ମୁଁ ଯାଉଛି ସେ କାଳୁ ଗୋରିଙ୍କୁ ଏ ଜଙ୍ଗଲରେ କିଏ ବୋଲି ବାହାର କରିବି। ଏମିତି କହି ଚିଲି ମିଠୁ ଶୁଆ ଘରକୁ ଗଲା। ଆରେ ଆରେ, ତମେ ଡରନି, ମୁଁ ତୁମର କିଛି କ୍ଷତି କରିବିନି। ଖାଲି ବାସ୍ ଏତିକି ମତେ ଟିକେ କୁହ, ମୋ ସାଙ୍ଗ ଗୋରି ଘର କୋଉଟା? ଶୁଆଟି କାଳୁ ଓ ଗୋରି ଘର ଦେଖାଇଦେଲା। ଚିଲଟି ଯାଇ କାଳୁ ଘରକୁ ଗଲା। ହେଲେ କାଳୁ ତ ସେଠାରେ ନଥିଲା, ଗୋରି ତ ଥିଲା। ତୁମେ ତୁମେ କିଏ? ତୁମେ ଏଠାକୁ ଆସିଛ? ଆରେ ଆରେ ଡରନି, ମୁଁ ତୁମର କିଛି ବି କ୍ଷତି କରିପାରିବିନି। ମୁଁ ତୁମର କିଛି ବି କ୍ଷତି କରିବିନି, ତୁମେ ଡରନି। ଏ ଜଙ୍ଗଲରେ କଣ ସବୁ ଚିଲ ଖାଲି ଦୁଷ୍ଟ? କିଛି ଭଲ ଚିଲ ବି ଥାଆନ୍ତି। ଏମିତି କହି ସେ 2 ଜଣ କଥା ହଉଥାନ୍ତି। କଥା ହେଇ ହେଇ ଗୋରୀ କାଲିର କଥା ସବୁ କହିଦେଲା। ଆରେ, ତ ଏଇ ମନ ଦୁଃଖ ତମର? ହଉ, ମୋ ସ୍ୱାମୀ ଷ୍ଟେସନାରୀ ବେପାର କରନ୍ତି। ତମେ ଯଦି ଚାହୁଁଛ, ତାହେଲେ କାଲି ସକାଳୁ ତମ ସ୍ୱାମୀକି ନେଇ ଆମ ଘରକୁ ଯିବ। ଯେତେ ଇଚ୍ଛା ସେତେ ଷ୍ଟେସନାରୀ କିଣିବ ଆଉ ଲିପଷ୍ଟିକ୍ ମଧ୍ୟ କିଣି ତମ ଥଣ୍ଟରେ ଲଗାଇବ। ହଉ ଗୋରୀ, ମୁଁ ଏଥର ଯାଉ। ଏମିତି କହି ଚିଲିଟି ସେଠାରୁ ଚାଲିଗଲା। ରାତି ହେଲା, ରାତି ପାହି ସକାଳ ହେଲା। ଗୋରୀ ସବୁ କଥା କାଳୁକୁ କହିଲା। ହ୍ୟାଲୋ ଗୋରୀ, ଯାହା କହୁଛୁ ଠିକ ଯେ, ଯଦି ସେ ଚିଲ ଚାଲାକ କରି ଆମକୁ ଡାକୁଥିବ? ଆରେ ନାଇଁ ନାଇଁ, ଆମକୁ ସେ ଚିଲ ଚାଲାକ କରି ଡାକିବ କଣ ପାଇଁ? ସେ ଚିଲି ନା ବହୁତ ଭଲ। ଆଉ ହଁ, ଆମକୁ ସେ ବହୁତ ଜିନିଷ ଦବ କହିଛି। ମତେ ତ ଖାଲି ଲାଲ ଲିପଷ୍ଟିକ୍ ଦରକାର। କାଳୁ, ଚାଲୁନ ଆମେ ଯିବା। ଏମିତି କହି କାଳୁ ଓ ଗୋରୀ ସେଠାକୁ ଚାଲିଗଲେ। ଚଢେଇ ବସି ସବୁ ଦେଖୁଥାଏ। ତମେ 2 ଜଣ ଆସିଗଲ? ହଉ ହଉ, ସେ ଘରକୁ ଚାଲ। ଚିଲର ଘର ଭିତରକୁ ଗଲା ବେଳକୁ ଦେଖିଲେ ସେ ଦୁଷ୍ଟ ଚିଲ ସେଠାରେ ବସିଛି। ଆରେ, ତମେ ଏଠି କଣ କରୁଛ? ହୁଁ ମୋ ଘରକୁ ଆସି ପୁଣି ମତେ କହୁଛ ତମେ 2 ଜଣ ଏଠାକୁ ମୁଁ କୁଆଡେ ଆସିଲି? ଆଜି ତ ତୁମମାନଙ୍କୁ ମୁଁ ଛାଡିବିନି। ଆଜି ତ ତୁମକୁ ମୁଁ କଞ୍ଚା ଖାଇବି। କାଲି ତୁମେ ମାନେ ମତେ ବହୁତ ହଇରାଣ କରିଛ। ଏ ଚିଲି, ଆମକୁ ସାହାଯ୍ୟ କର, ଏ ଦୁଷ୍ଟ ଚିଲ ଆମକୁ ଖାଇଯିବ। ଆରେ, ମୁଁ ତମକୁ କଣ ସାହାଯ୍ୟ କରିବି? ସିଏ ହଉଛନ୍ତି ମୋ ସ୍ୱାମୀ। ମୁଁ ତ ତୁମମାନଙ୍କୁ ଚାଲାକ କରି ଏଠାକୁ ଡାକିକି ଆଣିଛି କଣ ତୁମକୁ ସାହାଯ୍ୟ କରିବା ପାଇଁ। ଏପଟେ ରାନୁ ଚଢେଇ ଝୁନୁପାରା ମିଠି ଶୁଆକୁ କହି ବାଡି ନେଇ ସେ 3 ଜଣ ଯାକ ଗଲେ ଦୁଷ୍ଟ ଚିଲ ଘରକୁ। ସେ ଦୁଷ୍ଟ ଚିଲଟି ଯେତେବେଳେ କାଳୁ ଓ ଗୋରୁକୁ ମାରିବାକୁ ଯାଉଥାଏ, ସମସ୍ତେ ମିଶି ସେ ଚିଲ ଓ ଚିଲିକୁ ମାରିଦେଲେ। ଗୋରୀ, ତୋର ଏ ଲାଲ ଲିପଷ୍ଟିକ ନିଶା ଛାଡିଲା ତ? ତୋରି ପାଇଁ ଆଜି, ତୋର ଏଇ ଜିଦ୍ ପାଇଁ ମୁଁ ସବୁବେଳେ ହଇରାଣ ହରକତରେ ପଡୁଛି। ତୁ ସବୁବେଳେ ଅସୁବିଧାରେ ମତେ ତୁ ପକଉଛୁ। କାଳୁ, ମତେ ତମେ କ୍ଷମା କରିଦିଅ। ମୁଁ ଆଉ ଏମିତିକା ଭୁଲ କେବେ ବି କରିବିନି। ଆଉ ହଁ, ଏମିତିକା ଜିଦ୍ ମଧ୍ୟ କରିବିନି ଯୋଉଥିରେ ଆମକୁ ଅସୁବିଧା ଭୋଗିବାକୁ ପଡିବ। ହଉ ହଉ, ଠିକ ଅଛି।